କେହୁ ଟିଭି। ଗୋଟିଏ ଗାଁରେ ରହୁଥିଲେ ଜଣେ ବୈଦ୍ୟ। ବୈଦ୍ୟଙ୍କ ନାଁ ଥିଲା ମଧୁ ସିଂ। ସେ ମନ୍ତ୍ରତନ୍ତ୍ର କରି ଝଡ଼ାଫୁଙ୍କା କରି ଲୋକମାନଙ୍କୁ ଠିକ୍ କରୁଥିଲେ। ଗାଁ ଭିତରେ ଯାହାର ଦେହମୁଣ୍ଡ ଅସୁବିଧା ହେଉଥିଲା, ସେସବୁକୁ ଭଲ କରିବା ପାଇଁ ଲୋକମାନେ ଆସି ତାଙ୍କରି ପାଖରେ ପହଞ୍ଚି ଯାଉଥିଲେ। ସେଇ ଗାଁରେ ପରେଶ ବୋଲି ଜଣେ ଲୋକ ରହୁଥିଲା। ପରେଶର ସ୍ତ୍ରୀ ନାଁ ଥିଲା ଚମ୍ପା। ଚମ୍ପା ଓ ପରେଶ ସବୁଦିନ ସାଙ୍ଗ ହେଇ ବିଲକୁ ଯାଆନ୍ତି, କାମ କରନ୍ତି ଆଉ ଦି ପଇସା ରୋଜଗାର କରନ୍ତି। ଦିନେ ପରେଶ ଆଉ ଚମ୍ପା ବିଲରେ କାମ କରୁଥିବା ବେଳେ ପରେଶକୁ ସାପ କାମୁଡ଼ି ଦେଲା। କଣ ହେଲା ତମର? ମତେ କଣ ଗୋଟେ କାମୁଡ଼ି ଦେଲା। କଣଟା? ଚମ୍ପା ଦେଖିଲା ଗୋଟିଏ ସାପ ସେଠୁ ପଳେଇ ଯାଉଛି। ସେ ଖୁବ୍ ଜୋରରେ କାନ୍ଦିଲା। ଆଲୋ, ମୋ ସଂସାର ଉଚ୍ଛନ୍ନ ହେଇଗଲା ଲୋ, ମୋ ସଂସାର ଭାସିଗଲା। ବ୍ୟସ୍ତ ହନି ଜମା, ତୁ ମତେ ମଧୁ ବୈଦ୍ୟ ପାଖକୁ ନେଇ ଚାଲ। ଚମ୍ପା ଆଉ ପରେଶ ଯାଇ ପହଞ୍ଚିଲେ ମଧୁ ବୈଦ୍ୟଙ୍କ ପାଖରେ। ମଧୁ ବୈଦ୍ୟ ଘର ଅଗଣାରେ ବହୁତ ଲୋକ ରୁଣ୍ଡ ହେଇଗଲେ। ମଧୁ ବୈଦ୍ୟ ପରେଶକୁ ସିଧା ଛିଡ଼ା ହୋଇ ରହିବାକୁ କହିଲେ। ତାପରେ ସେ ଚମ୍ପାକୁ କହିଲେ, ଦେଖ ଚମ୍ପା, ପରେଶକୁ ଭଲ କରିବା ପାଇଁ ତମ ପାଖରେ ଦୁଇଟି ବାଟ ଅଛି। ଆଜ୍ଞା, କୁହନ୍ତୁ। ଗୋଟିଏ ବାଟ ହେଲା ମୁଁ ଔଷଧ ଦେଇ ପରେଶକୁ ଭଲ କରିବି। ଅନ୍ୟଟି ହେଲା ତମେ ସାପକୁ ଯାଇ ଖୋଜି ଆଣିବ। ମୁଁ ତାକୁ ବାଧ୍ୟ କରି ବିଷ କାଢ଼ିବା ପାଇଁ କହିବି। ହେଲେ ମନେ ରଖ, ଔଷଧ କିନ୍ତୁ ଟିକେ ମହଙ୍ଗା ହବ। ଚମ୍ପା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା, କାରଣ ସେମାନେ ଥିଲେ ଚାଷୀ ଲୋକ, ତାଙ୍କ ପାଖରେ ପଇସାପତ୍ର ନଥିଲା। ତେଣୁ ସେ ଦ୍ୱିତୀୟ ଉପାୟଟି ବାଛିଲା। ସେ ପରେଶକୁ ମଧୁ ବୈଦ୍ୟ ପାଖରେ ଛାଡ଼ି ସାପକୁ ଖୋଜିବାକୁ ଗଲା। ସେ ବିଲ ପାଖରେ କିଛି ସମୟ ଖୋଜାଖୋଜି କରିବା ପରେ ସାପକୁ ପାଇଲା ଆଉ ସାପଟିକୁ ସାଙ୍ଗରେ ବି ନେଇ ଆସିଲା। ହେ ସର୍ପ ଦେବତା, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦିଅନ୍ତୁ। ଆପଣ ମୋ ସାଙ୍ଗରେ ଆସନ୍ତୁ। ଚମ୍ପା ଆଗେ ଆଗେ ଚାଲିଲା ଆଉ ସାପ ତା ପଛେ ପଛେ। ଦୁହେଁ ସାଙ୍ଗ ହେଇ ମଧୁ ସିଂ ପାଖରେ ପହଞ୍ଚିଲେ। ସାପକୁ ଦେଖିବା ମାତ୍ରେ ମଧୁ ସିଂ ତାକୁ ଆଦେଶ ଦେଲେ ପରେଶ ଦେହରୁ ବିଷ ଟାଣିବା ପାଇଁ। ରେ ବାଚାଳ, ତୁ ଏ ଲୋକଟାକୁ କାମୁଡ଼ିଛୁ? ହଁ। ଯେତେ ଶୀଘ୍ର ପାରୁଛୁ ତାଠୁ ବିଷତକ କାଢ଼ିଦେ। ମୁଁ ବିଷ କାଢି ପାରିବିନି। କାଢ଼ି ପାରିବୁନି ମାନେ? ମୁଁ ନିଜର ଧର୍ମ ବିରୁଦ୍ଧରେ ଯାଇପାରିବିନି। ଏ ଜଳନ୍ତା ନିଆଁ ଦେଖୁଛୁ? ମୁଁ ତତେ ତା ଭିତରକୁ ପକେଇଦେବି। ମତେ ନିଆଁ ଭିତରେ ପକେଇବା ଦରକାର ନାହିଁ। ମୁଁ ଆପେ ଆପେ ନିଆଁ ଭିତରକୁ ଯାଉଛି। ଏତିକି କଥା କହି ସାପଟି ଆପେ ଆପେ ନିଆଁ ପାଖକୁ ଗଲା। ମଧୁ ସିଂ ଆଶ୍ଚର୍ଯ୍ୟ ହେଇଗଲେ। ଏତେ ବର୍ଷ ଲୋକଙ୍କୁ ଝଡ଼ା ଫୁଙ୍କା କରିବା ଭିତରେ ମୁଁ ଅନେକ ସାପ ଦେଖିଛି, କିନ୍ତୁ ଏଭଳି ନିଜ କଥାରେ ଅଟଳ ରହିଥିବା ସାପ ପ୍ରଥମ ଥର ଦେଖୁଛି। ଏ, ରହିଯା, ନିଆଁ ପାଖକୁ ଯାଆନି। ମଧୁ ସିଂଙ୍କ କଥା ଶୁଣି ସାପ ଅଟକିଗଲା। ସେ କିଛି ସମୟ ପରେ ପରେଶକୁ ତା ଘରୁ ଆଣି ଔଷଧ ଖାଇବାକୁ ଦେଲେ। ପରେଶ ଔଷଧ ଖାଇ ସୁସ୍ଥ ହେଇଗଲା। ତାପରେ ଚମ୍ପା, ପରେଶ ଓ ଗାଁ ଲୋକମାନେ ସେଠୁ ଚାଲିଗଲେ। ଏବେ ମଧୁ ସିଂ ସାପକୁ ତାଙ୍କ ପାଖକୁ ଡାକିଲେ। ସାପ ତାଙ୍କ ପାଖରେ ପହଞ୍ଚିବା ପରେ ତାଙ୍କୁ କହିଲେ, ତୋର ନିଷ୍ପତ୍ତି ପାଇଁ ତୋତେ ଅନେକ ଧନ୍ୟବାଦ। ବହୁତ କମ୍ ପ୍ରାଣୀ ଅଛନ୍ତି ଯିଏ ମରିବା ଭଳି ସମୟ ଆସିବାର ଦେଖିଲେ ଡରିଯାଆନ୍ତି, ଭୟରେ ସାମ୍ନା ଲୋକଟା କହୁଥିବା କଥା ମାନିଯାଆନ୍ତି। କିନ୍ତୁ ତୁ ସେମିତି କଲୁନି। ମୁଁ ନିଜ ନିଷ୍ପତ୍ତିରେ ଅଟଳ, କାରଣ ମୁଁ ତ୍ୟାଗ କରିଥିବା ଜିନିଷ ଫେରେଇ ନବା ସମ୍ଭବ ନୁହଁ। ଧନ୍ୟବାଦ, ତୁ ଆଜି ମତେ ବହୁତ ବଡ଼ ଶିକ୍ଷା ଦେଲୁ। ଏବେ ଏଠୁ ଯା, ଜୀବନରେ ଆଉ କାହାର ବି ଏତେ ବଡ଼ କ୍ଷତି କରିବୁନି। ସାପ ତା ନିଜ ବାଟରେ ଚାଲିଗଲା। କିନ୍ତୁ ମଧୁ ସିଂଙ୍କୁ ଗୋଟେ ଭଲ ଶିକ୍ଷା ମିଳିଲା। ସରୀସୃପ ହେଲେ ବି ସାପର ନିଜର କଥାର ଦମ ଅଛି ଆଉ ଓଜନ ବି ଅଛି। ସେ ମରଣାନ୍ତକ ପରିସ୍ଥିତିରେ ବି ତା ଜିଦିରୁ ଓହରିଲା ନାହିଁ।